ଯେହେତୁ ଶ୍ରାବଣ ମାସ କାଲିଠାରୁ ଚାଲିବ ସେଥିପାଇଁ ମୁଁ ମାର୍କେଟରୁ ଚୁଙ୍ଗୁଡ଼ିଟିଏ ନେଇ ଆସିଥିଲି। ବଡ଼ ଚୁଙ୍ଗୁଡ଼ି ଆଉ କଙ୍କଡ଼ା 4 ପିସ୍। ପିଲାମାନେ ଚୁଙ୍ଗୁଡ଼ି ଦେଖୁ ଦେଖୁ କହିଲେ ବାପା ଯଦି ଚୁଙ୍ଗୁଡ଼ି ଆଣିଛ ଆକୁ ଛଡ଼େଇ ଦିଅ ଟୋଟାଲ୍ କ୍ଲିନ୍। ମୁଁ ଲାଗି ପଡ଼ିଲି କ୍ଲିନ୍ରେ, ଟୋଟାଲ୍ ଚପା ଛଡ଼େଇ ଦେଲି, ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଲା ପରେ ତାକୁ ଟିକେ ଭଲକି ଧୋଇଦେଲି, ଧୋଇକି କାଢ଼ିଦେଲି ତସଲାକୁ। ଲୁଣ ଟିକେ ହଳଦୀ ଟିକେ ଗୋଳେଇ ଟିକେ କ୍ଲାଇମେଟ୍ କରି ଘୋଡ଼େଇ ଦେଲି। ତାପରେ କଢ଼ାରେ ଟିକେ ତେଲ ପକାଇଲି, ଅଳ୍ପ ତେଲ ପକାଇବ କାହିଁକିନା ଚୁଙ୍ଗୁଡ଼ିରୁ ପାଣି ବାହାରିବ। ଚୁଙ୍ଗୁଡ଼ି ଭାଜିବାରେ ଲାଗିଗଲି। ତାରି ଭିତରେ ମସଲା ଟିକେ ବାଟିଲି, ଅଦା ପିଆଜ ଯାହା ମସଲା ସବୁ ଆବଶ୍ୟକ, ଶୁଖିଲା ଲଙ୍କା ଗ୍ରାଇଣ୍ଡ ଟିକେ ବୁଲେଇଦେଲି। ତା ଭିତରେ ବାଟି ସାରିଲା ବେଳକୁ ଚୁଙ୍ଗୁଡ଼ି ବି ହେଇଯାଇଥିଲା। ଆଉ ଟିକେ ତେଲ ପକାଇ ଆଳୁ ବି ଭାଜିଲି, ଆଳୁ ବି ହେଇଗଲା। ଆଳୁ ହେଲା ପରେ ମସଲା ପୁଣି ପିଆଜ ରସୁଣ ପକାଇ ଫୁଟଣ ଫୁଟାଇ ମସଲା ଟିକେ ଦେଲି। ଯେଉଁ ବଟା ତା'ର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଟିକେ ଆଉ ଟିକେ ଘାଣ୍ଟି ଦେଲି। ଅଳ୍ପ ଟିକେ ପାଣି ଦେଲି, ଟମାଟୋ ପେଷ୍ଟ ଦେଇ ତାପରେ ଆଳୁ, ତାପରେ ଚୁଙ୍ଗୁଡ଼ି ପକାଇ ଆଉ ଟିକେ ଭଲକି ସନ୍ତୁଳି ଦେଲି। ଦେଖା ଆମ ସନ୍ତୁଳା ଚାଲିଛି। ତାପରେ ଆବଶ୍ୟକ ଅନୁସାରେ ପାଣି ଦିଆହେଲା। ତାପରେ ପିଲାମାନେ କ'ଣ କରିବା, ଘୋଡ଼ଣୀରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଇଏ ହେଇଗଲା। ତାପରେ କାଙ୍ଗୁଲାକୁ କାଢ଼ିଦେଲି। ଆବଶ୍ୟକ ଅନୁସାରେ ଟିକେ କସ୍ତୁରୀ ମେଥି ପତ୍ର